मामा मु बुझी पानी तमे एसकेटी कोन करछ घरे गोटे बाहा घर हबो अथच कहार टिके बेले चिंता नै एबे जाके तो किछ भी अरेंजमेंट भी हेइनी बारंबार भग्या एठो कहि कि गला दि दिन भितरे मिली संगरे तार बाहा घर हबो तमो मानंकर कहार कोन भग्या उपरे भरोसा नै रिया सासुमां को बाहा घर कथा तमे पर चिंता करिवो तमे जानिछ काली दादा डिस्चार्ज हो घर को फेर कौन है काली दादा हॉस्पिटल फेर एक तो मत कही ना अपा तुमको कह कि ये सांगे सांगे तो मुझे जान ली शाशुमा मत फोन करके कहले आई खुशी शाशुमा काली घरे सत्यनारायण पूजा रखिंट पूजा सरलापर दादा आजेमा समस्ते मिसिक चिंता करेंगे शाशुमाँ का बाहाघर भग्या सहित करेंगे कि ना सान जेजे ये घर को फेरतु कि न फेरतु ए घरे सत्यनारायण पूजा हौ कि न हो किंतु तुम्हें मैंने गोटे कथा मन रख भग्या सहित मिलीर बाहाघर निश्चय हम कारण समय आसी पहुँची गले कतरा घोड़े भी जम छाड़े मु भी सही कथा कहूँ रिया किए जाने समय कहा सहित केते कौ खेल खेले तेणु मो मतरे आमे समस्ते एबे सासुमा को बाहाघर पई व्यस्त न होई समय को अपेक्षा करिबा उचित भरत तमें मद पिउछ नष्टस्य कन्या गति जी नष्ट हो जाए तार गति कड़े मिले मैडम अरे सी तो तल को जीव ही जीव छाड़ छाड़ लिफ मुझे तुमको गोटे प्रश्न पचार मिले मैडम भरत तुमको निशा हो गला तुम्हें घर को जाओ आ घर जाए रेस्ट नियो ना आग तमें मत मो प्रश्नर उत्तर दि आंसर तापर जा मो घर को जी देख मिले मैडम तुम्हें भल भाव जान कि मुझको भल पाए आई लव यू बट रिया वांट्स यू बिकॉज़ शी लव्स यू मझे डिस्टर्ब ना आज मुवल तुमको प्रश्न पचार मत आंसर दब मान उत्तर दब ता व्यतीत आई भी कह तुम्हें भल कि जान कि मुमको केल पाए मैडम आई लव यू आई लव यू बट तुम्हें 20 लाख टंका पाई से भग्या सहित बाई राजी हो गल मैंने 20 लाख टंका लोभरे तुम्हें से भग्या पाखे निज को बिक्री करने राजी हो गल मैडम कि
ଏବେ ମୁଁ ଜାଣିବାକୁ ପାଉଛି କି ତମେ ଭଗିଆଠୁ ନୁହଁ, ଆଉ କାହାଠୁ 20 ଲକ୍ଷ ଟଙ୍କା ଆଣି ସିଦ୍ଧେଶ ବାବୁଙ୍କର ଅପରେସନ୍ କରିଛ। ସେଇ ଆଉ ଜଣଙ୍କର କିଏ ମିଳି ମ୍ୟାଡ଼ମ୍? ମତେ ଆଉ କେହି ବି ସାହାଯ୍ୟ କରିନାହାନ୍ତି ଭରତ, ତମେ କାହିଁକି ବାରମ୍ବାର ସେ ଗୋଟିଏ ପ୍ରଶ୍ନ ପଚାରୁଛ? କାରଣ ମତେ ତାର ଉତ୍ତର ଦରକାର। ତମେ ମତେ ଭୁଲ ବୁଝୁଛ ଭରତ, ମୁଁ ତମକୁ ଯାହା ବୁଝିଛି ଏକଦମ ଠିକ ବୁଝିଛି ମିଲି ମ୍ୟାଡ଼ମ। ଏବେ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ନହେଲେ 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 ବର୍ତ୍ତମାନ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଏଇ ଭଙ୍ଗା କାଚ ବୋତଲ ମୋ ପେଟରେ ପୁରେଇ ନିଜକୁ ମର୍ଡର କରିଦେବି। ଏଇ ଦିନ ଦେଖିବାକୁ ଥିଲା ଭଗିଆ ମୋରି ଘରେ ବସି ମୋରି ରୁମ୍ ଚେକ୍ କରିବ, ମୁଁ ଏ କଥା କେବେ ବି ଭାବି ନଥିଲି। ମୁଁ ପଚାରୁଛି ଭଗିଆ, କଣ ହଉଛି ଏସବୁ? ତୁ ଟିକେ ପାଟି କରନା ମା, ଖାଲି ସେ ମୂର୍ତ୍ତି ଘରର ଦଲିଲ ପେପରଟା ମିଳିଯାଉ, ତାପରେ ଯାଇ ମୋ ମୁଣ୍ଡଟା ଥଣ୍ଡା ହବ। ତାପରେ ତାପରେ ତୁ ମୋ ରୁମ୍ ଚେକ୍ କରିବୁ? ଇଏ ହଉଛି ଭଗିଆର ସମ୍ମାନର କଥା ମା, ଭଗିଆର ଜୀବନ କଥା। ଇଏ ଯଦି ମୂର୍ତ୍ତି ଘରର ଦଲିଲ ନ ମିଳେ ତାହେଲେ ମିଲିକୁ ମୁଁ ବାହା ହେବି କେମିତି? ଯୋଉ ପର୍ଯ୍ୟନ୍ତ ମୂର୍ତ୍ତି ଭାଇଙ୍କ ଘରର ଦଲିଲ ତାଙ୍କୁ ନ ମିଳିଛି ସେ ପର୍ଯ୍ୟନ୍ତ ମତେ ବାହା ହବା କଥା ତୁ ଚିନ୍ତା ବି କରିବୁନି। ଶୁଣିଲୁଟି ସେ ମିଲି କଣ କହିକି ଗଲା? ଏବେ ତା ସାଙ୍ଗେ ଯେତେବେଳେ ମୋର ଦେଖା ହବ ମୋ ହାତରେ ମୂର୍ତ୍ତି ଘରର ଦଲିଲ ପେପର ଥିବା ଦରକାର। ଏବେ ତୁ କହ ମା, ମୂର୍ତ୍ତି ଘରର ଦଲିଲ ଯଦି ମୁଁ ଖୋଜି ବାହାର ନ କଲି ତାହେଲେ ମିଲିକୁ ଦେଖା କରିବି କେମିତି? ଏବେ ଖାଲି ମୂର୍ତ୍ତି ଘରର ପଟାଟା ମୋ ହାତରେ ଆସିଯାଉ ମା, ତାପରେ ତୁ ଦେଖିବୁ ଯଦି ସେ ମିଲିକୁ ଭିଡ଼ି ଭିଡ଼ି ଆଣି ତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ବାହା ନ ହୁଏ ତାହେଲେ ମୋ ନାଁ ଭଗିଆ ନୁହେଁ ଭଗିଆ। ଭାଇ କହ ଯୋଗୁ ଦଲିଲ ମିଳିଲା? ନାଇଁ ଭାଇ, ଏଠି ଦଲିଲ ଫଲିଲ କିଛି ବି ନାହିଁ। ତା ମାନେ ଦଲିଲ ନିଶ୍ଚୟ ମାଇ ରୁମ୍ରେ ଥିବ, ଚାଲ ଯୋଗୁ। କୁହ ମିଲି ମ୍ୟାଡ଼ମ୍, ମତେ ମୋ ପ୍ରଶ୍ନର ଉତ୍ତର ଦିଅ। କିଏ ସେ ମହାନ ବ୍ୟକ୍ତି କିଏ ତମକୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ନେବାକୁ ଚେଷ୍ଟା କରୁଛି? ଠିକ ଅଛି, ବୁଝିଗଲି, ତମେ କହିବନି ନା? ଆରେ ତମ ପାଇଁ ଏ ଭରତର ଜୀବନ ଠାରୁ ସେ ଲୋକର ମୂଲ୍ୟ ବେଶୀ? ତାହେଲେ ଠିକ ଅଛି ମିଲି ମ୍ୟାଡ଼ମ୍, ଆଜି ତମେ ତମ ଆଖି ସାମ୍ନାରେ ମୋ ମୃତ୍ୟୁ ଦେଖିବ, ମୋ ମୃତ୍ୟୁ ଦେଖିବ, ତମେ ମୃତ୍ୟୁ ଦେଖିବ। ତମେ ଚଳ
ଆର ବୋତଲ ନାଇ ନାଇ ଡାଡି ମୁଁ ଛାଡ଼ିବିନି ଆଜି ଏଇଥିରେ ମୁଁ ନିଜକୁ ମିଲି ମ୍ୟାଡ଼ାମଙ୍କ ଆଗରେ ମର୍ଡର କରିଦେବି ମର୍ଡର କରିଦେବି କହୁଛି ମ୍ୟାଡ଼ାମ ଆଇ ଏମ୍ ସରି ମିଲି ମ୍ୟାଡ଼ମ୍ ତୁମ ସାମ୍ନାରେ ମୋ ପୁଅର ଦୁର୍ବ୍ୟବହାର ପାଇଁ ମୁଁ କ୍ଷମା ମାଗି ନେଉଛି ସତ କହିବାକୁ ଗଲେ ଗତ 2 ଘଣ୍ଟା ଧରି ମୁଁ ଭରତକୁ ଖୋଜୁଥିଲି ଭାଗ୍ୟ ଭଲ ଠିକ୍ ସମୟରେ ମୁଁ ଆସି ଏଠି ପହଞ୍ଚିଗଲି ଏନିୱେ ମୁଁ ଆସୁଛି ମିଲି ମ୍ୟାଡ଼ମ୍ ମୁଁ ଆସୁଛି ମିଲି ଭଉଣୀ ଭାର୍ଗବ ବେଟିକି ଆସିଥିଲେ କଣ ପାଇଁ ଆସିଥିଲେ ଛାଡ଼ ନା ମୂର୍ତ୍ତି ଭାଇ ତମେ ଗାଡ଼ିରେ ବସ ଚାଲ ଧୀରେ କାନ୍ଥ ବାଡ଼ରେ ବି କାନ ଅଛି ଯାହା କହିବା କଥା କହୁନ ପାଖକୁ ଆସୁନ ଏ ଆମ ଭଗିଆ ମ ଭଗିଆ ଯୋଉ ଦଲିଲି ଫଲିଲି କଥା କହୁଥିଲା ତମେ କଣ ସେଟା ଲୁଚେଇକି ରଖିଛ ନାରାୟଣ ନାରାୟଣ ତମେ ପାଗଳ ହେଲ କି ମନ୍ଦା କିନି ଅୟୋ ମୁଁ ଯଦି ସେ ଦଲିଲି ଆଣିକି ମୋ ପାଖରେ ରଖିଥାନ୍ତି ସେ କଥା ତମକୁ କହିନଥାନ୍ତି ହେଲେ ଏବେ କଣ ହବ ସେ ଦଲିଲ ପେପର ସିନା ଆମ ଆଲମାରୀ ଭିତରେ ନାହିଁ କିନ୍ତୁ ଯୋଉ ଜିନିଷ ସେଠି ଆମେ ଆଲମାରୀ ଭିତରେ ରଖିଛେ ଭଗିଆ ଆସିକି ଯଦି ଖୋଜିବ ଦେଖିବ ତାପରେ କଣ ହବ ଆମ ଅବସ୍ଥା ନାରାୟଣ ନାରାୟଣ ଇଏ ମନ୍ଦାକିନି ତମେ ମୋତେ ପଚାରୁଛ କ'ଣ ଯା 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 ସେ କାଗଜକୁ ଶୀଘ୍ର ବାହାର କରିକିରି ଆଣ ଜଲ୍ଦି ଜଲ୍ଦି ମାଇଲ ଆରେ ତମେ 2 ଜଣ ସେ ଆଲମିରା କବାଟ ଖୋଲି କଣ କରୁଥିଲ କି ୟା ଭିତରୁ ଆଉ ତମେ ସେ ଦଲିଲ ବାହାର କରି କୋଉଠି ଲୁଚେଇ ଦେଇନ ତ ନାରାୟଣ ନାରାୟଣ ନାଇଁ ନାଇଁ ଆମେ ଏତେ ବଡ ପାପ କାମ କାହିଁକି କରିବାକୁ ଯିବୁ କହିଲୁ ଭଗି ତାହେଲେ ତମେ 2 ଜଣ ଏ ଆଲମିରା ଖୋଲି ଏଠି କରୁଥିଲ କଣ ମନେ ନାଇଁ କହିଦିଅ କହିଦିଅ ଆମେ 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 କରୁଥିଲେ କ'ଣ କହୁନ ମଲା ମୋର ମତେ କ'ଣ କହୁଛ ସେ ପୁରା ତମ ଭଣଜା ସେ କେବେ କ'ଣ ମୋ କଥା ବିଶ୍ୱାସ କରିବ ସେ ତମ କଥା ବିଶ୍ୱାସ କରିବ ଭଗିଆ କଥା କ'ଣ କି ଆମେ ଜାଣିଥିଲୁ ବା ତୁ ତୋର ଆସିକି ଘର ଦ୍ୱାର ଆଲମିରା ଫାଲମିରା ଖୋଜିବୁ ବୋଲି ସେଇଥିପାଇଁ ତତେ ଟିକେ ସାହାଯ୍ୟ କରିବାକୁ ଯାଇ ଆମେ ଆଗୁଆ ଆସିକି ଆଲମିରାଟା ଖୋଲି ଦେଇଥିଲୁ ନାରାୟଣ ନାରାୟଣ ନାଇଁ ଭଗିଆ ତୋର ତ ସବୁବେଳେ ମାମୁଁ ମାଇଁଙ୍କ ଉପରେ ସବୁବେଳେ ଗୋଟେ ବଡ଼ ସନ୍ଦେହ ନା
ଆମେ ଖୋଲି ଦେଇଛୁ, ଯାଉନୁ ଦେଖେ ଦେଖେ କଣ ମିଳିବ ଦେଖୁନୁ ଦେଖେ। ଜଗୁ ଭାଇ ମାଇଁ, ଆଜି ଯଦି ତମ ରୁମ୍ରୁ ମୂର୍ତ୍ତି ଘରର ଦଲିଲ ପେପର ବାହାରିଲା, ତାହେଲେ ତମେ ଦୁଇ ଜଣ ବି ଏ ଘରୁ ବାହାରିବ। ନିଜ ବାହାଘର ପାଇଁ ସହର ସାରା ବୁଲି ବୁଲି ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ଼ ବାଣ୍ଟିବାକୁ ଯାଇଥିଲୁ ନା କ'ଣ? ଘରକୁ ଫେରିବା ପାଇଁ ମୋତେ ସେଇଥିପାଇଁ ଏତେ ସମୟ ଡେରି ହେଲା। ତମର ଯାହା ଭାବିବାର ଅଛି ତମେ ଭାବିପାର ଅନ୍ତରା, ମୋର କିଛି ବି କହିବାର ନାହିଁ। କାହିଁକି ନା ମୁଁ ଆଜି ବହୁତ ଖୁସି ଅଛି, କାରଣ ଏତେ ପରିଶ୍ରମ ପରେ କାଲି ସିଦ୍ଧେଶ ବାବୁ ଭଲ ହେଇ ହସ୍ପିଟାଲରୁ ଘରକୁ ଫେରୁଛନ୍ତି। ଚାଲ ମୂର୍ତ୍ତି ଭାଇ। ଦେଖିଲ ତ ମାମା, ସିଏ ଆମ ଆଗରେ କେତେ ଖୁସି ଦେଖିହେଉଛି, ତମେ ଦେଖିଲ ତ? ତା ମୁହଁରେ ଟିକେ ଖୁସି ଦେଖିଲେ ମୋ ଦେହରେ ତ ନିଆଁ ଲାଗିଯାଉଛି। ମାମା ତମେ ଖାଲି ଟିକେ ଅପେକ୍ଷା କର, ଭଗିଆ ସାଙ୍ଗରେ ତାର ଖାଲି ବାହାଘର ହେଇଯାଉ, ତାପରେ ତମେ ଦେଖିବ ନର୍କରେ ସଢ଼ିବ ସିଏ, ସେଠି ଯାଇ ସେ ନର୍କରେ ସଢ଼ିବ। ନାରାୟଣ ନାରାୟଣ ଭାଇ, ଏ ଗୋଟା ଆଲମିରା ଯାକ ଖୋଜି ସାରିଲିଣି, କାଇଁ କୋଉଠି ଦଲିଲ ଫଲିଲ କିଛି ନାହିଁ, କିଛି ବି ମିଳୁନି ଭାଇ। ନାରାୟଣ ନାରାୟଣ, ନାଇଁ ମୁଁ କ'ଣ କହୁଥିଲି କି ଭଗିଆ, ତୁ ସିନା ଆମକୁ ଗୋଟାଏ ଖରାପ ଭାବୁଛୁ, ଆମେ ହେଲୁ ତୋର ମାମୁଁ ଭାଇ। ଆଚ୍ଛା ତୋ ଅଶୁଭ ଚିନ୍ତା କରି ତୋ ଦରବକୁ ଆମେ କାହିଁ ଲୁଚେଇ ରଖିବୁ କହିଲୁ? ଭାଇ ଭାଇବା, ଦେଖିଲ ସେ ଅଣ୍ଟା ଭିତରେ କ'ଣ ଗୋଟେ ଲୁଚେଇ ରଖିଛନ୍ତି ନା କ'ଣ? ଭାଇଲୋ ଦେଖା ଦେଖା, ଶାଢ଼ୀ ଭିତରେ କ'ଣ ଲୁଚେଇଛୁ ଦେଖା? ମୁଁ ନାଇଁ ତ କିଛି ନାହିଁ, କିଛି ରଖିନି ଲୁଚେଇକି। ଅଣ୍ଟାରେ କ'ଣ ଲୁଚେଇ ରଖିଛୁ ଦେଖା ଦେଖା କହୁଛି, ନହେଲେ ଭଗିଆର ମୁଣ୍ଡ ଯେମିତି ଗରମ ହେଇଅଛି ନା। ନାରାୟଣ ନାରାୟଣ, ଆଉ କିଛି ବାଟ ନାହିଁ ମନ୍ଦାକିନି, ଯାହା ଲୁଚେଇ ରଖିଛ ତାକୁ ଦେଖେଇ ଦିଅ। ଭାଇ ଭାଇବା, ଏଇଟା ଦଲିଲ ନୁହଁ କିନ୍ତୁ ଦଲିଲ ଠୁ ବି ବଡ଼ ସାଂଘାତିକ ଜିନିଷ। ମାନେ ଦେଖୁନ ଭାଇ, ଗୋଟେ ଷ୍ଟାମ୍ପ ପେପରରେ ଗୋଟେ ଟିପ ଚିହ୍ନ ଲାଗିଛି, ଏଇଟା କ'ଣ?
चुप कर। दलिल न मिलिया पर्यंत भगिया आउ कौनसी कामरे मुंड पुरेबाकु चाहू नाही। सेति पई तम दिजन को आज छाड़ी दउची। खाली मूर्ति घर रो दलिल पेपर थरे मिली जाऊ तापरे ए स्टाम्प पेपर कथा बुझिबी। आउ मामू माई तम दिजन कर हिसाब करिबी। चल जगो चलो भाई। बाबू एते दिन परे काली सिद्धेश बाबू भल हे हॉस्पिटल लो घर को फेरु चंदी। आम समस्त ये गोटे बहुत बड़ खुशी रा कथा। आ से खुशी रे काली मु घरे सत्यनारायण पूजा रखी। खाली सेती कि नुहे बाबू, काली आहुरी गोटे बहुत बड़ जरूरी काम रखी। आशा करुची कालीर से काम पूरण हो गला परे सबु किछि ठीक हो जीव बाबू, सबु किछि ठीक हो जीव।